ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି। How to start manifest money, ପଇସାକୁ କେମିତି ଆକର୍ଷଣ କରିବେ ବା ଟଙ୍କାକୁ କେମିତି ଆକର୍ଷଣ କରିବେ। ଫାଷ୍ଟ ଷ୍ଟେପ୍ ହେଉଛି ଆପଣ ସିଫ୍ଟ your mind set. ତୁମେ ମାଇଣ୍ଡ ସେଟ୍କୁ ଚେଞ୍ଜ କର। ଟଙ୍କା ପ୍ରତି ଯେଉଁ ନେଗେଟିଭ୍ ବିଚାର ରହିଛି ଆପଣମାନଙ୍କର, ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ମାନେ ମନି କେମିତି କଷ୍ଟରେ ଆସୁଛି, ମନି ଖରାପ ଉପାୟରେ ହିଁ ବେଶୀ ଆସୁଛି, ଆଉ ମାନେ ଇନକମ୍ କରିବା ଭାରି କଷ୍ଟକର, ଏସବୁ ନେଗେଟିଭ୍ ଚିନ୍ତାଧାରା ମନରୁ ଆପଣ ଛାଡ଼ି ଦିଅନ୍ତୁ ଆଉ ପଜିଟିଭ୍ ଚିନ୍ତାଧାରା ରଖନ୍ତୁ। ସବୁବେଳେ ଟଙ୍କା ପାଖରେ ରହୁନାହିଁ ନ ଭାବି, ଯେତିକି ବି ରହୁଛି ଆମ ପାଖରେ, ପ୍ରଚୁର ପରିମାଣରେ ରହୁଛି, ଏହି ମାଇଣ୍ଡ ସେଟ୍କୁ ଆପଣ ରଖନ୍ତୁ। ସେଇଟା ମନରେ ଧାରଣା କରିନିଅନ୍ତୁ ଯେ ମନି ଆସିବା ଅତି ସହଜ ଆଉ ଆମେ ତାକୁ ଇନକମ୍ ସହଜରେ ଆମେ କରିପାରିବା ଆଉ ତା ଉପରେ ଆମେ ଧ୍ୟାନ କେନ୍ଦ୍ରିତ କରିବା। ଆଉ ଯେତିକି ପଇସା ଅଛି, ସେଥିପାଇଁ ଆପଣ ଗ୍ରାଟିଟ୍ୟୁଡ଼୍ ଜଣାନ୍ତୁ ବା କୃତଜ୍ଞତା ଜଣାନ୍ତୁ ମନିକୁ ଯେ ତୁମେ ମୋ ପାଖକୁ ଆସୁଛ, ତେଣୁ ମୁଁ ବହୁତ ଖୁସିରେ ଅଛି ଆଉ ତୁମ ଯୋଗୁଁ ମୁଁ ବହୁତ ଖୁସି ପାଉଛି ଆଉ ସବୁକିଛି କିଣିପାରୁଛି ବା ସବୁକିଛି କରିପାରୁଛି। ଏପରି କହି ମନିକୁ କୃତଜ୍ଞତା ଜଣାନ୍ତୁ। ସେକେଣ୍ଡ ଷ୍ଟେପ୍ ହେଲା ଭିଜୁଆଲାଇଜେସନ୍ ଆଣ୍ଡ ଏଫର୍ମେସନ୍ସ ଲେଖିବେ। ଭିଜୁଆଲାଇଜେସନ୍ କ'ଣ ନା, ଭିଜୁଆଲାଇଜେସନ୍ ହେଲା ତୁମେ ନିଜେ ଗୋଟେ ସ୍ଥାନରେ ବସିବ ଆଉ ଧ୍ୟାନ ସହିତ ବସିବ ଆଉ ତୁମେ ମାନେ ଶାନ୍ତିରେ ଗୋଟେ ଜାଗାରେ, ଯେଉଁଠିକି ନ୍ୟାଚୁରାଲ୍ ଏୟାର ଅଛି, ସେଇଠି ବସିପାରିବ ଆଉ ତୁମ ପାଖକୁ ଯେମିତି ପ୍ରଚୁର ମନି ଆସୁଛି ଆଉ ତୁମେ ତାକୁ ଯେମିତି ଖୁସିରେ ଅନୁଭବ କରୁଛ ଯେ ମୋ ପାଖକୁ ପ୍ରଚୁର ପ୍ରଚୁର ମନି ଆସୁଛି ଆଉ ମୁଁ ପ୍ରାଚୁର୍ଯ୍ୟତା ଭିତରେ ଅଛି, ଏପରି ଅନୁଭବ କରିବ। ଆଉ ସେ ସବୁ ମାନେ ଲାଇଫରେ ସବୁକିଛି ତୁମେ କରିପାରୁଛ, ଏପରି ତୁମେ ଅନୁଭବ କରିବ ଆଉ ତା ପାଇଁ ଏଫର୍ମେସନ୍ସ ଲେଖିବ। ଏଫର୍ମେସନ୍ ଗୁଡ଼ିକ ହେଲା, ମନି ମୋ ପାଖକୁ ବା ପଇସା ମୋ ପାଖକୁ ସବୁବେଳେ ଆକର୍ଷିତ ହେଇ ଆସୁଛି। ମୁଁ ଗୋଟିଏ ମନି ମ୍ୟାଗ୍ନେଟ୍ ବା ମୁଁ ଗୋଟିଏ ମାନେ ପଇସାର ଗୋଟେ ଚୁମ୍ବକ। ମୋ ଆଡ଼କୁ ମନି ଅପ୍ରତ୍ୟାଶିତ ଭାବେ ଆସୁଛି ବା ପ୍ରଚୁର ପରିମାଣରେ ଆସୁଛି ଆଉ ମୁଁ ମନିକୁ ବହୁତ ଭଲ ପାଏ। ମନି ମୋତେ ବହୁତ ଭଲ ପାଏ। ମାନେ ମନିକୁ ଆପଣମାନେ ସବୁବେଳେ ଫିଲ୍ କରିବେ ଆଉ ସ୍ପର୍ଶ କରିକି ଦେଖିବେ ଆଉ ଏସବୁ ଆପଣ ଭିଜୁଆଲାଇଜ୍ କରିବେ। ମନେ ମନେ ଆପଣ ଭିଜୁଆଲାଇଜ୍ କରିବେ ଯେ ମୋ ପାଖକୁ ପ୍ରଚୁର ପରିମାଣରେ ମନି ଆସୁଛି। ଏଇଟା ହେଲା ଭିଜୁଆଲାଇଜେସନ୍। ଆଉ ଏଗୁଡ଼ିକ ଲେଖିବେ ମଧ୍ୟ। ମାନେ ଗୋଟେ ଜର୍ନାଲ୍ କରିକି ଆପଣ ଏଫର୍ମେସନ୍ ଗୁଡ଼ିକ ଲେଖି, ବାକ୍ୟ ଗୁଡ଼ିକ ଲେଖିବେ ଯେ ମନି ମୋ ପାଖକୁ ପ୍ରଚୁର ପରିମାଣରେ ଆସୁଛି, ମୁଁ ଗୋଟିଏ ମନିର ଚୁମ୍ବକ, ମୋ ପାଖକୁ ମନି ଅପ୍ରତ୍ୟାଶିତ ଭାବେ ଆସୁଛି। ଏହିପରି ଲେଖିବା ଆରମ୍ଭ କରନ୍ତୁ। ପଜିଟିଭ୍ ଷ୍ଟେଟମେଣ୍ଟ ଯଦି ମନି ପାଇଁ ଆପଣ ଲେଖିବେ, ତାପରେ ଭିଜନ୍ ବୋର୍ଡ଼ରେ ମଧ୍ୟ ଆପଣ ଲେଖିକିରି ରଖିବେ ଯେ ଆପଣଙ୍କର ଗୋଟେ କ୍ଲିଅର୍ ମାନେ ଗୋଲ୍ ଅଛି ଯେ ଏତିକି ମୋର ମାନେ ଆସିବାର ମନି ମୋ ପାଖକୁ ଏତିକି, ମାନେ ଆପଣ ଯାହା ୱିଶ୍ କରୁଛନ୍ତି, କ୍ଲିଅରଲି ଗୋଟେ ଲେଖିବେ ଆଉ ସେଇଟା ଯେମିତି ଆପଣଙ୍କୁ ଦେଖାଯିବ, ସବୁବେଳେ ସେଇଟାକୁ ଦେଖାଯିବ। ଆପଣଙ୍କର ଏତିକି ଏଚିଭ୍ କରିବାର ଅଛି, ସେଇଟା ହେଲା ଆପଣଙ୍କର ଗୋଲ୍। ଆଖିରେ ପଡ଼ିଲା ଭଳି ତାକୁ ତାର ଇମେଜ୍ ଗୁଡ଼ିକୁ ରଖିବେ, ମନିର ଇମେଜ୍ ଗୁଡ଼ିକୁ ରଖିବେ ବା ଯାହା ଲେଖିବେ ବି ତାକୁ ଭିଜନ୍ ବୋର୍ଡ଼ରେ ଲେଖିକିରି ରଖିବେ, ଯେଉଁଟାକି ନିତି ଆମ ଆଖିରେ ସେଇଟା ପଡ଼ୁଥିବ। ଆଉ ନେକ୍ସଟ ଷ୍ଟେପ୍ ହେଲା ଟେକ୍ ଇନ୍ସପାୟାର୍ଡ଼ ଆକ୍ସନ୍। ତୁମେ କ'ଣ କରିବାକୁ ଚାହୁଁଛ ବା ସେ ସେଭ୍ କରିବାକୁ ଚାହୁଁଛ କି ଋଣ ଶୁଝିବାକୁ ଚାହୁଁଛ କି ବିଜନେସ୍ କରିବାକୁ ଚାହୁଁଛ କି ଯାହା କରିବାକୁ ଚାହୁଁଛ, ଗୋଟେ ସ୍ପଷ୍ଟ ଭାବରେ ସେଇଟା ଲେଖିକିରି ରଖିବେ ଆଉ ସେଥିପାଇଁ ଯାହା ଯାହା କରିବାକୁ ହେବ, ତା'ର ଖଣ୍ଡ ଖଣ୍ଡ ଆକ୍ସନ୍ ଗୁଡ଼ିକ ନେବେ। ମାନେ କିଛି କିଛି ତାକୁ ଷ୍ଟେପ୍ରେ ବିଭକ୍ତ କରିକିରି। ଆପଣ ତ ସିଧା ପାଇପାରିବେନି। ମନେକର ଆପଣଙ୍କୁ 5 ଲକ୍ଷ ଟଙ୍କା ଦରକାର, ସେ 5 ଲକ୍ଷ ଟଙ୍କା ପାଇବାକୁ ଆପଣ କ'ଣ କ'ଣ କରିବାକୁ ପଡ଼ିବ। ପଡ଼ିବ। ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେ ବିଜନେସ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ, ଛୋଟ ଛୋଟ ଷ୍ଟେପ୍ରେ ଭାଗ କରିକି ସେଇ ଷ୍ଟେପ୍ ଗୁଡ଼ିକ ନେବାର ଶିଖିବେ। ଆଉ ଯେଉଁ ଉପାୟରେ ମାନେ ଇନକମ୍ ବୃଦ୍ଧି କରିପାରିବେ ବା ବିଜନେସ୍ ଷ୍ଟାର୍ଟ କରିପାରିବେ ବା ଯାହା କରିପାରିବେ, ସେଗୁଡ଼ିକ ସବୁ କ'ଣ କରିବେ ନା ପ୍ରତିଦିନ କିଛି କିଛି ଷ୍ଟେପ୍ ନେବେ। ଆଉ ଇନଭେଷ୍ଟମେଣ୍ଟ କିପରି କରିବେ, ମ୍ୟାନେଜମେଣ୍ଟ ମନିକୁ କିପରି କରିବେ, ଏସବୁ ମଧ୍ୟ ଶିଖିବା ଆବଶ୍ୟକ। ସରିଲା ଟେକ୍ ଇନ୍ସପାୟାର୍ଡ଼ ଆକ୍ସନ୍ ସରିଲା। ତାପରେ ହେଲା କଲ୍ଟିଭେଟ୍ ମନି ପଜିଟିଭ୍ ଏନଭାରମେଣ୍ଟ। ତୁମ ଚାରିପାଖେ ଏମିତି ଲୋକମାନେ ରୁହନ୍ତି, ଯେଉଁମାନେ କି ଫାଇନାନ୍ସିଆଲି ସକ୍ସେସଫୁଲ୍, ମାନେ ଯେଉଁମାନେ ଫାଇନାନ୍ସିଆଲି ମାନେ ପଇସା ଯେଉଁମାନେ ଅଧିକା ପାଉଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ପର୍ସନ୍, ମାନେ ସଫଳ କାମୀ ବ୍ୟକ୍ତି, ସଫଳ ଅଛନ୍ତି ଯେଉଁମାନେ, ଯେଉଁମାନଙ୍କର ମନି ପ୍ରତି ପଜିଟିଭ୍ ଆଟିଚ୍ୟୁଡ଼୍ ରହିଛି। ଆଉ ସେସବୁ ଲୋକମାନଙ୍କ ସହିତ ରହିବା ଦରକାର। ନିଜର ଫିଜିକାଲ୍ ଆଉ ହେଲ୍ଥର, ଫିଜିକାଲ୍ ଆଉ ମେଣ୍ଟାଲ୍ ହେଲ୍ଥର ମଧ୍ୟ ଯତ୍ନ ନେବ, ଯାହାଫଳରେ ଆମେ ଆମର ଗୋଲ୍ ପ୍ରତି ଆମେ ଯାହା ଯାହା ଆକ୍ସନ୍ ନେବା ତାହା କରିପାରିବା ଆଉ ମୋଟିଭେଟ୍ ହେଇକରି ଆମେ ଗୋଲ୍ ଆଡ଼କୁ ମଧ୍ୟ ଯାଇପାରିବା। ଆଉ ଯେତେ ସବୁ ନେଗେଟିଭ୍ ବିଚାର ମନି ପ୍ରତି ଅଛି ଆମର, ସେସବୁ ଦୂର କରିଦେବା। ସେସବୁ ଦୂର, ଆଦୌ ସେଇ ନେଗେଟିଭ୍ ବିଚାରକୁ ଭାବିବା ନାହିଁ। ଯେମିତିକି ଆମର ହେଇପାରିବନି, ଏତିକି ପଇସା କେଉଁଠୁ ଆସିବ, ହରି କେଉଁଠୁ ପଳେଇ ଆସିବ, ଆସିବା ସମ୍ଭବ ନୁହେଁ, ଏମିତି ଏସବୁ ବିଚାରଧାରା ମାନେ ଦୂର କରିବା ଦରକାର। Be patient and persistent. Patient ମାନେ ମେନ୍ ହେଲା ମ୍ୟାନିଫେଷ୍ଟେସନ୍ ପାଇଁ ଟାଇମ୍ ଦରକାର ଆମକୁ। ଆମର ଗୋଲ୍ ହାସଲ ପାଇଁ ଟାଇମ୍ ଦରକାର, ତରବର ହେଲେ ହେବ ନାହିଁ। ଆଉ ତୁମେ ଶୀଘ୍ର ରେଜଲ୍ଟ ନ ପାଇଲେ ବି ନିରୁତ୍ସାହିତ ରୁହ ନାହିଁ। ବାରମ୍ବାର କଣ୍ଟିନ୍ୟୁ ମାନେ ପ୍ରାକ୍ଟିସ୍ କର। ଟେକ୍ନିକ୍, ବିଭିନ୍ନ ପ୍ରକାର ଟେକ୍ନିକ୍, ଯେଉଁଟାକି ମୁଁ ଆଗରୁ କହିଛି, 369 technique, 555 technique ବା 5 5 technique, 7 7 7 technique, ଏସବୁ ପ୍ରାକ୍ଟିସ୍ କରିକିରି ନିଜେ ଆକ୍ସନ୍ ନିଅ। ତାପରେ ଫାଇନାନ୍ସିଆଲ୍ ଗୋଲ୍ ନିଶ୍ଚିତ ଭାବେ ପାଇପାରିବ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆଉ ବହୁତ ସଂଖ୍ୟାରେ ସେୟାର କରିବେ। ଆଉ ଆପଣମାନେ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁ ନାହିଁ। ବହୁତ ସଂଖ୍ୟାରେ ସେୟାର କରନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ସଂଖ୍ୟାରେ ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thank you, thank you all, thank you universe. Universe ଉପରେ ବିଶ୍ୱାସ ରଖନ୍ତୁ, ସିଏ ଆପଣଙ୍କୁ ବହୁତ ମାନେ ମନି ଆଣିକି ଦେଇବେ। ଆପଣ ଖାଲି ଗ୍ରହଣ କରିପାରିଲେ ହେଲା। ଆପଣ ତାହା ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବେ ସକ୍ସେସ୍ ହେବେ। Thank you, thank you all. ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।